ନମସ୍କାର, ମୁଁ ସ୍ୱପ୍ନାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି 22 ଡିସେମ୍ବର, ଅର୍ଥାତ୍ ଗଣିତ ଦିବସ। ଭାରତର ବିଶିଷ୍ଟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜମଙ୍କ ଜନ୍ମ ଦିବସଟିକୁ ଆମେ ଗଣିତ ଦିବସ ରୂପେ ପାଳନ କରିଥାଉ। ଏହା ବିଶ୍ୱ ପ୍ରସିଦ୍ଧ ଅଟେ। ମୁଁ ଏହି ଗଣିତ ଦିବସ ଉପଲକ୍ଷେ ଗୋଟିଏ ଛୋଟ କବିତାଟି ଲେଖିଅଛି। ଜୀବନରେ ଗଣିତ ଏକ ଅଂଶଟିଏ, ଏହାକୁ କଷିଲେ ଆମ ପାଇଁ ସେ ସହଜ ହୁଏ। ଗଣିତ ପାଠ ଏକ ସରଳଟିଏ, ଡରି ଡରି କରିଲେ କଷ୍ଟ ହୁଏ। ଗଣିତକୁ ସରଳ ଭାବେ ସମାଧାନ କରି ଆର୍ଯ୍ୟଭଟ୍ଟ, ବରାହମିହିର ଗଣିତଜ୍ଞଙ୍କ ପରି ମାନସାଙ୍କ ଗୁଡ଼ିକୁ ସରଳ ଭାବେ ସମାଧାନ କରି ଗଣିତଜ୍ଞ ବିଶ୍ୱ ପ୍ରସିଦ୍ଧେ। ଆମେ ତାଙ୍କ ଭଳି ଜୀବନରେ ଗଣିତଜ୍ଞ ହେବା, ପ୍ରତି ମୁହୂର୍ତ୍ତରେ ଗଣିତକୁ ମନେ ପକାଇବା। ଏଇଠି ସମାପ୍ତ କରୁଛି ମୋ କବିତାଟିକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।